ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର ମୁଁ ତୁମର। ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଯାତ୍ରୀକୁ ସ୍ୱାଗତ। ପବିତ୍ର ସାବିତ୍ରୀ ଅମାବାସ୍ୟାର ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଜିର ଭିଡ଼ିଓରେ ଦେଖିବା ମୁଁ ଆମେରିକାରେ କିପରି ସାବିତ୍ରୀ ବ୍ରତ ପାଳନ କଲି। ସାବିତ୍ରୀ ପୂର୍ବ ଦିନ ଘର ସଫା କରିଦେଲି। ରାତି ପ୍ରାୟ 11ଟାରେ କାମ ସାରି ମଞ୍ଜୁଆତି ଲଗାଇଲି। ଏହା ଶୀଘ୍ର ଶୁଖିଯାଏ ଏବଂ ରଙ୍ଗ ଲାଗିଯାଏ। ସ୍ୱାମୀଙ୍କୁ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏବେ ଦେଖନ୍ତୁ ମୋର ସାବିତ୍ରୀ ସଜବାଜ। ଏହା ହେଉଛି ମୋର ଶାଢ଼ୀ, ବ୍ଲାଉଜ ସାୟା ଏବଂ ପାଉଁଜି। ଏଇଟା ହେଉଛି ମୋ ହାର। ଏହା ସହିତ ଏହି ହାର ସହିତ ଏହି ମଥାମଣି, ତାପରେ କାନଫୁଲ, ଏହା ହେଉଛି ଅଣ୍ଟା ବିଛା, ରଙ୍ଗ ବେରଙ୍ଗ ଚୁଡ଼ି, ତାପରେ ହେଉଛି ପାନିଆ, ଏହାପରେ ଅଳତା, ମଙ୍ଗଳସୂତ୍ର ବା ତାମିଲରେ ଏହାକୁ ତାଲି ମଧ୍ୟ କୁହାଯାଏ, ତାପରେ ସିନ୍ଦୁର। ଏବେ ଦେଖନ୍ତୁ ଦୁଇଟି ରଙ୍ଗର ନେଲ୍ ପଲିଶ ବା ନଖ ପାଲିଶ, ତାପରେ ନାଲି ଶଙ୍ଖା ଚୁଡ଼ି, ତାପରେ ରଖିଲି ବିଭିନ୍ନ ରଙ୍ଗର ଚୁଡ଼ି। ମୋ ନାଲି ଶାଢ଼ୀକୁ ମ୍ୟାଚିଂ କରିକି ବିଭିନ୍ନ ପ୍ରକାର ଚୁଡ଼ି ଆଣିଛି। ନାଲି 2 ପ୍ରକାରର ଚୁଡ଼ି ଆଉ ଗୋଟେ ପ୍ରକାରର ସୁନେଲି ଚୁଡ଼ି। ଭାରି ସୁନ୍ଦର ଲାଗୁଛି ନା? ଏବେ ଦେଖନ୍ତୁ ମୁଣ୍ଡ କ୍ଲିପ ବା ଚୁଟି କ୍ଲିପ, ତାପରେ ଟିକିଲି। ଏବେ ଏହା ହେଉଛି କଳା ରଙ୍ଗର ମାଳି ବା କଳା ମାଳି, ତାପରେ ମଞ୍ଜୁଆତି। ଏହା ହେଉଛି ମୋର ସଜବାଜ। ଯାଉଛି ମୁଁ ସଜ ହେବି। ଦେଖନ୍ତୁ ପୁଣି ମେହେନ୍ଦି ମୋ ହାତରେ, ରାଜୀବଙ୍କର ନାଁ ଆଉ ମୋ ନାଁ। ଅଳତା ଲଗେଇ ପାଉଁଜି ପିନ୍ଧି ମୁଁ ସଜ ହେଇଗଲି। କେମିତି ଦେଖାଯାଉଛି ମତେ କହିବେ। ଏସବୁ ଜିନିଷର ସମ୍ପୂର୍ଣ୍ଣ ଶ୍ରେୟ ମୋ ସ୍ୱାମୀ ରାଜୀବଙ୍କୁ ଯିବ। ଚାଲନ୍ତୁ ପୂଜା ସାମଗ୍ରୀ ଯୋଗାଡ଼ କରିବା। ଏଥର ମୁଁ ସୂତା ଶାଢ଼ୀ ପୂଜା ପାଇଁ ନେଇଛି। ଏହା ମୋର ମାଣବସା ଗୁରୁବାର ପାଇଁ ବ୍ୟବହାର ହବ। ହାର, କାନଫୁଲ, ଅଳତା, ନାଲି ଶଙ୍ଖା ଚୁଡ଼ି, ଶଙ୍ଖା, କାଚ ଚୁଡ଼ି, ତାପରେ ଜଗନ୍ନାଥ ସିନ୍ଦୁର, କ୍ଲିପ, କୁମକୁମ ସିନ୍ଦୁର। ଏହି ସିନ୍ଦୁର ମୋର ପସନ୍ଦ, ଏହାକୁ ମୁଁ ସବୁବେଳେ ମଥାରେ ଲଗାଏ। ପାନିଆ, ଟିକିଲି, କଳା ମାଳି, ହାର, ତାପରେ ଅଣ୍ଟା ବିଛା। ଏହି କାନଫୁଲ ମୋର ବଡ଼ ଝିଆରୀ ଦେଇଥିବା ଉପହାର। ଏବେ ଏହା ମୋର ତାଲି ବା ମଙ୍ଗଳସୂତ୍ର ପାଇଁ ସୂତା ଏବଂ ଶେଷରେ ବ୍ରତ ଡୋରି। ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ମୋର ପ୍ରଥମ ଭାଗ ପୂଜା ସାମଗ୍ରୀ। ଭଲ ଲାଗୁଛି ନା? ଏବେ ପୂଜା ପାଇଁ ଫଳ ଯୋଗାଡ଼ କରିବା। ଏଠି ଆମେରିକାରେ ଭି ଆପ୍ରୁ ପ୍ରାୟ ମୁଁ ଫଳ ଅର୍ଡ଼ର କରିଛି। ଆଉ କିଛି ଜାଏଣ୍ଟରୁ କିଣିଲି। ପ୍ରଥମେ ସେଓ ସଜେଇ ରଖିଲି, ତାପରେ କଦଳୀ, ତାପରେ କାକୁଡ଼ି, ଏହାପରେ ଡାଳିମ୍ବ ରଖିଲି, ଆଉ କିଛି ଅଙ୍ଗୁର ପେନ୍ଥା ରଖିଲି, ତାପରେ ଗୋଟେ ନଡ଼ିଆ ରଖିଲି। ଏଥର ଅଳ୍ପ ଅଳ୍ପ କରି ବିଭିନ୍ନ ପ୍ରକାର ଫଳ ଯୋଗାଡ଼ କରୁ କରୁ ବହୁତ ଫଳ ଯୋଗାଡ଼ ହୋଇଗଲା। ଏହା ହେଉଛି କ୍ୟାଣ୍ଟାଲପ ବା ମିଠା ଖରବୁଜ ବା ଫୁଟି, ତାପରେ ସପୁରୀ, 2ଟି ଆମ୍ବ, ନଡ଼ିଆ ପାଣି। ଏହା ହେଉଛି କୋକୋଭିଟା ନଡ଼ିଆ ପାଣି। ଏହାକୁ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଏବେ ମୋର ଫଳ ଯୋଗାଡ଼ ହୋଇଗଲା। ଚାଲନ୍ତୁ ପୂଜା କରିବା। ଚାଲନ୍ତୁ ପୂଜା ପାଇଁ ଯିବା। କାଲି ରାତିରେ ଘର ସଫା କରି ଏହି ଝୋଟି ଆଙ୍କି ପକାଇ ଦେଇଥିଲି। ଏବେ ଏହା ଶୁଖିଯାଇ ଭାରି ସୁନ୍ଦର ଦେଖାଯାଉଛି।
ଶେଷ ଆଡ଼େ ଦେଖନ୍ତୁ କିଛି ସୁନ୍ଦର ଫଟୋଚିତ୍ର। ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ଏତିକିରେ ଶେଷ କରୁଛି ଆଜିର ଭିଡ଼ିଓ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।